ତମେ ବ୍ରହ୍ମଚର୍ଯ୍ୟର କେତେକ ସଂଜ୍ଞା ବିଷୟରେ ଆମେ ଜାଣିଥିଲେ। ବ୍ରହ୍ମଚର୍ଯ୍ୟ କାହାକୁ କୁହାଯାଏ, କ'ଣ? ତେଣୁ ଆମେ ବ୍ରହ୍ମଚର୍ଯ୍ୟର ଗୋଟିଏ ଆଶ୍ରମ ବିଷୟ ଜାଣିଥିଲେ, ଯାହାକି ଗୃହସ୍ଥାଶ୍ରମ। ଏବଂ ଆଜି ସେଇ ଗୃହସ୍ଥାଶ୍ରମ ପରବର୍ତ୍ତୀ ଆଶ୍ରମ ବିଷୟରେ ଜାଣିବା। ଗୃହସ୍ଥାଶ୍ରମର ପରବର୍ତ୍ତୀ ଆଶ୍ରମ ହେଉଛି ବାନପ୍ରସ୍ଥାଶ୍ରମ। ଏହି ଆଶ୍ରମର ସମସ୍ତ କାର୍ଯ୍ୟ ସରିବା ପରେ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ଶ୍ରମ ପରେ ଗୃହସ୍ଥାଶ୍ରମ ଏବଂ ଏହି ଗୃହସ୍ଥାଶ୍ରମର କାର୍ଯ୍ୟ ସମାପନ ପରେ ବାନପ୍ରସ୍ଥାଶ୍ରମର ପ୍ରବେଶ ହେଉଥିଲା। ଏଠି ତ୍ୟାଗବାନ ଅଭ୍ୟାସ କରାଯାଉଥିଲା ଏବଂ ଅଭ୍ୟାସ ପୂର୍ଣ୍ଣ ହୋଇଯିବା ପରେ ଚତୁର୍ଥାଶ୍ରମରେ ସନ୍ନ୍ୟାସ ଦୀକ୍ଷା ନେଇ ମନୁଷ୍ୟ ଦେହାଭିମାନ ବର୍ଜନ ପୂର୍ବକ ସକଳ ବାହ୍ୟ ବସ୍ତୁ ପରିତ୍ୟାଗ କରି ପରମାତ୍ମାଙ୍କ ଠାରେ ସାଯୁଜ୍ୟ ପ୍ରାପ୍ତ ହେଉଥିଲା। ଶତାୟୁ ବୈ ପୁରୁଷ, ଅର୍ଥାତ୍ ମନୁଷ୍ୟର ପରମାୟୁ 100 ବର୍ଷ। ସେହି ହିସାବରେ ନିୟମ ହୋଇଥିଲା ଯେ ପ୍ରଥମ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, 25 ଠାରୁ 50 ପର୍ଯ୍ୟନ୍ତ ଗୃହସ୍ଥାଶ୍ରମ ଏବଂ 50 ଠାରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥାଶ୍ରମ ଗ୍ରହଣ। 75 ବର୍ଷରୁ ଜୀବନର ଅବଶିଷ୍ଟ ସମୟ ପର୍ଯ୍ୟନ୍ତ ସନ୍ନ୍ୟାସ ଆଶ୍ରମ ଗ୍ରହଣ। ଲୋକେ କହିପାରନ୍ତି ଯେ ଏହି ବ୍ୟବସ୍ଥା କେବଳ 100 ବର୍ଷର ଆୟୁ କାଳରେ ଥିଲା, କିନ୍ତୁ ବର୍ତ୍ତମାନ ଏହା କିପରି ପ୍ରଯୁଜ୍ୟ? ସତ, କିନ୍ତୁ ଏକଥା ସେମାନେ ଭୁଲି ଯାଇଛନ୍ତି ଯେ ଯଦି ଶାସ୍ତ୍ରର ବ୍ୟବସ୍ଥା ଅନୁସାରେ ମନୁଷ୍ୟ 25 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ରଖିପାରିବ, ତେବେ ତା ପକ୍ଷେ 100 ବର୍ଷର ଆୟୁ କିଛି ବଡ଼ କଥା ନୁହେଁ। ଅଳ୍ପାୟୁ ହେବାର ମୂଳ କାରଣ ହେଉଛି ବ୍ରହ୍ମଚର୍ଯ୍ୟ ନାଶ। ଦେଶରେ ଯଦି ବ୍ରହ୍ମଚର୍ଯ୍ୟର ପ୍ରଚାର ପ୍ରସାର ଥାନ୍ତା, ତେବେ ଏ ପ୍ରକାର ରୋଗ ଦେଖାଯାନ୍ତା ନାହିଁ ଏବଂ ଯୁବାବସ୍ଥାରେ କେହି ମରନ୍ତି ନାହିଁ। କିନ୍ତୁ ଆଜି ଦେଶର ଅବସ୍ଥା ସମ୍ପୂର୍ଣ୍ଣ ବିପରୀତ। ଜୀବନର ମୂଳଦୁଆ ବ୍ରହ୍ମଚର୍ଯ୍ୟ ଉପରେ ଦୃଷ୍ଟି ଦିଆନଯିବାରୁ ଆମର ଏପରି ଦୁରାବସ୍ଥା ଦେଖାଦେଇଛି। ଏହା ମନେ ରଖିବା ଉଚିତ ଯେ ଆମ ଦେଶରେ ବ୍ରହ୍ମଚର୍ଯ୍ୟର ପୁନଃପ୍ରତିଷ୍ଠା ନହେବା ପର୍ଯ୍ୟନ୍ତ ଆମର ସର୍ବବିଧ ଉନ୍ନତି ହେବା କଠିନ ଅଟେ। କଞ୍ଚା ମୂଳଦୁଆ ଉପରେ କାନ୍ଥ କେବେ ବି ଉଠିପାରିବ ନାହିଁ। ଯଦି ବା ଉଠାଯିବ, ତାହା ଦୁର୍ବଳ ହୋଇ କମ୍ ଆଘାତରେ ପଡ଼ିଯିବ। ସେହିପରି ବ୍ରହ୍ମଚର୍ଯ୍ୟ ବ୍ୟତୀତ ଜୀବନ ସୁସ୍ଥ ହୋଇପାରିବ ନାହିଁ ଏବଂ ଯଦି ବା ରହେ, ଦୁଃଖପୂର୍ଣ୍ଣ ହୋଇ ରହିବ। ପରମାୟୁ ମଧ୍ୟ କମିଯିବ। ଏହି କାରଣରୁ ଆମର ଏପରି ଦୁର୍ଦ୍ଦଶା ହୋଇଛି। ଏହାର ନେକ୍ସଟ ଅଧ୍ୟାୟ ବୀର୍ଯ୍ୟ ଧାରଣ ହିଁ ବ୍ରହ୍ମଚର୍ଯ୍ୟ। ସେଇ ବିଷୟରେ ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ହରି ଓମ୍ ତତ୍ସତ୍।